ନମସ୍କାର। କ୍ୟାରିୟର ଦିଗରେ ଆଉ ଏକ ସଫଳତା ଜୀବନରେ ଯୋଡ଼ି ହେଇଛି। ଏ ସଫଳତାର ଶ୍ରେୟ ସେମାନଙ୍କୁ ଦେବା, ବାପା, ମା, ଭାଇ, ଭଉଣୀ, ଭାଉଜ, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଦିନ ରାତି, ଶାରୀରିକ ଭାବରେ, ମାନସିକ ଭାବରେ ଶକ୍ତି ଯୋଗାଇଛନ୍ତି। ଗଣେଶ୍ୱର ମହାନ୍ତରୁ ଡକ୍ଟର ଗଣେଶ୍ୱର ମହାନ୍ତ, ଏ ସଫଳତାର ଶ୍ରେୟ ପୁଣି ସେଇ ସାଙ୍ଗସାଥି, ଯେଉଁମାନେ ରାତି ଦିନ ଯେତେବେଳେ ଫୋନ୍ କଲ୍ କଲେ ସେମାନେ ମୋତେ ନେଇଯାଉଥିଲେ, ଛାଡ଼ି ଦେଉଥିଲେ ବିଭିନ୍ନ ଜାଗାରେ। ତ ସେମାନଙ୍କ ସାଙ୍ଗସାଥିମାନଙ୍କୁ ନିଶ୍ଚିନ୍ତ ଦେବି। ସେ ପ୍ରକାର ମୋର ମାର୍ଗଦର୍ଶକ ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ ସାର୍, ଗୁରୁଜୀ, ନ୍ୟାସନାଲ୍ ସଂସ୍କୃତ ୟୁନିଭର୍ସିଟି ତିରୁପତି, ଡିନ୍ ସାହିତ୍ୟ ବିଭାଗର, ତାଙ୍କର ଆଶୀର୍ବାଦ, ସହଯୋଗ ଏବଂ ସେ ପ୍ରକାର ଭଲ ପାଇବା ହେତୁ ମୁଁ ଏତେ ମହତ୍ତ୍ୱପୂର୍ଣ୍ଣ ସତକାର୍ଯ୍ୟଟି ସମ୍ପନ୍ନ କରାଇଛି। ସେ ପ୍ରକାର ଡକ୍ଟର ସୁଜାତା ଦାସ, ଯିଏ ଡିଡି ଅଟୋନମସ୍ କଲେଜରେ ମୋତେ ସଂସ୍କୃତ ପଢ଼ାଇଥିଲେ। ସେ ପ୍ରକାର GM university ସ୍ୱର୍ଗତ ଗୁରୁଜୀ ଡକ୍ଟର ଜୟନ୍ତ ତ୍ରିପାଠୀ, ତାଙ୍କର ଭଲ ପାଇବା, ଆଶୀର୍ବାଦ ମୋ ଉପରେ ଥିଲା। ସ୍ୱର୍ଗରେ ଥାଇ ମଧ୍ୟ ଏବେ ମୋତେ ସେ ଆଶୀର୍ବାଦ ନିଶ୍ଚିନ୍ତ କରିବେ। ସେ ପ୍ରକାର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ପୂର୍ବତନ ଯିଏ ଏମ୍ଫିଲ୍ ଗାଇଡ଼ ଗୁରୁଜୀ ରାକେଶ ମିଶ୍ର ସାର୍, ଏମାନେ ମୋତେ ପଥ ପ୍ରଦର୍ଶନ କରିଛନ୍ତି। ଆଉ ଏମାନଙ୍କ ପାଇଁ, ଏ ସାର୍ମାନଙ୍କ ପାଇଁ ମୁଁ ଆଜି ଏ ଉପାଧି ପାଇଛି। ଆଉ ମଧ୍ୟ ମୋର ୟୁଟ୍ୟୁବ୍ ପରିବାର ଯେଉଁମାନେ ଅଛନ୍ତି, ସଦସ୍ୟ ଭାବରେ, ମେମ୍ବର ଭାବରେ ଅଛନ୍ତି। ମୁଁ ସଂସ୍କୃତରେ ସେ ପ୍ରକାର ପିଜିଟେ କରିଥିଲି, ଏତେ ପର୍ଯ୍ୟନ୍ତ PhD ପର୍ଯ୍ୟନ୍ତ ସ୍ୱପ୍ନ ଦେଖିନଥିଲି। ଏ ୟୁଟ୍ୟୁବ୍ ମୋତେ ପ୍ରେରଣା ଦେଲା। ୟୁଟ୍ୟୁବ୍ରେ ଛୋଟ ଛୋଟ ଭିଡ଼ିଓ କଲି ଏବଂ ପିଲାମାନେ ଭଲ ପାଇବା ଦେଲେ, ସାଙ୍ଗସାଥିମାନେ ଭଲ ପାଇବା ଦେଲେ, ଆହୁରି ଭିଡ଼ିଓ କର ଏମିତି କହିଲେ। ଧୀରେ ଧୀରେ ସଂସ୍କୃତ ଅଭ୍ୟାସ ଜାରି ରଖିଲି। ସେ ଯାହା ବି ହେଉ, ସମସ୍ତଙ୍କର ଆଶୀର୍ବାଦ, ସହଯୋଗ, ଭଲ ପାଇବା ହେତୁ ଆଜି ମୋର PhD ଯେଉଁ ଭାଇବା ଥିଲା, ତାହା ସମ୍ପନ୍ନ ହେଇଛି। ଘାତ ପ୍ରତିଘାତ ସେମିତି ଅନେକ ଥିଲା, ତଥାପି ଗୁରୁମାନଙ୍କର ଆଶୀର୍ବାଦ, ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ ଗୁରୁଜୀଙ୍କର ଆଶୀର୍ବାଦ ଏବଂ ମୋର ବାକ୍ ପରୀକ୍ଷା ନିମିତ୍ତ ଯେଉଁ ସାର୍ ଆଜି ଉପସ୍ଥିତ ଥିଲେ, ନରସିଂହ ଚରଣ ପଣ୍ଡା ସାର୍, ତ ତାଙ୍କୁ ବହୁ କୃତଜ୍ଞତା ଜ୍ଞାପନ କରିବି। ସବୁ ଉତ୍ତର ମୋ ପକ୍ଷେ ଦେବା ସମ୍ଭବ ହୋଇନଥିଲା। ଆଉ ଆଜି ଏ PhD ଭାଇବାରେ ମୁଁ ବହୁ କିଛି ଶିଖିବା ପାଇଁ ପାଇଲି। ସମସ୍ତଙ୍କୁ ଆଉ ଥରେ, ୟୁଟ୍ୟୁବ୍ ଫ୍ୟାମିଲି, ବାପା ମା, ସେ ପ୍ରକାର ଗୁରୁଜୀ professor Satyanarayan Acharya, SN Panda sir, ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ନମସ୍କାର, ଧନ୍ୟବାଦ।